ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ପଞ୍ଚାୟତ ପଳସା ହରିଜନ ସାହିରେ ବିଷ୍ଣୁଚରଣ ଜେନାଙ୍କର ପତ୍ନୀ ଲକ୍ଷ୍ମୀ ଜେନାଙ୍କୁ ଆଜିକୁ ପ୍ରାୟ ବର୍ଷେ ହେଲା ମୃତ୍ୟୁବରଣ କରିଥିଲେ ହିଁ ଏଯାଏଁ ମିଳିନି ହରିଶ୍ଚନ୍ଦ୍ର ଯୋଜନାରେ ପ୍ରୋତ୍ସାହନ ରାଶି। ତାଙ୍କର ସ୍ୱାମୀ ବିଷ୍ଣୁଚରଣ ଜେନା ବାରମ୍ବାର ଧାମନଗର ବିଡ଼ିଓ ଏବଂ ସରେଇ ଚୁଡ଼ାକୁଟି ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇ ଫେରିବା ପରେ ଶେଷରେ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥରାଶି। ଏମିତି ଏକ ଅଭିଯୋଗ କରିଥିଲେ ବିଷ୍ଣୁଚରଣ ଜେନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଆପଣ ଗତ କିଛି ଦିନ ହେବ ଜିଲ୍ଲାପାଳ ଅଫିସ କ'ଣ ପାଇଁ ଯାଇଥିଲେ? ଆପଣଙ୍କ ନାଁଟା ଆଗ କ'ଣ? ମୋ ନାଁ ହେଉଛି ବିଷ୍ଣୁଚରଣ ଜେନା। ହରେଇ ଚୁଡ଼ା ଗୋଟେ ପଳସା ଆମ ଘର। ଅଭିଯୋଗ କ'ଣ? ଅଭିଯୋଗ ସରପଞ୍ଚ ପଇସାକୁ ମାରି ଖାଇଦେଇଛି, ଯୋଉଠି ଯୋଉଠିକି ହଉନି ସେଇଥିପାଇଁ ଆମେ ଜିଲ୍ଲାପାଳ ଅଫିସ ଯାଇଥିଲୁ। ଜିଲ୍ଲାପାଳ ଅଫିସରୁ ଫେରେ ଏସପିକି ଜଣେଇକି ଆସିଥିଲୁ, ତାପରେ ପୁଣି ଯାଇଥିଲୁ ବ୍ଲକ। ଆଉ ବ୍ଲକର ବି ସେ ସେକ୍ରେଟେରୀ ନେଇଯାଇଛି ଚେକ ପଞ୍ଚାୟତ ଅଫିସରୁ। ସରପଞ୍ଚର ଖୁଡ଼ି କହିଲା ଯେମିତି ମୁଁ ହେଟିକି ଗଲି, ସିଏ ବି ନଥିଲା। ଫୋନ ମାଧ୍ୟମରେ କହିଲା ଦୁନିଆ ରକମ ମୋତେ ଧମକେଇଲା। କିଏ ସେ ଧମକେଇଲେ? ସେଇ ସେକ୍ରେଟେରୀ। କ'ଣ କହିଲେ? ନା କି ନାୟକ ପ୍ରଶାନ୍ତ ନାୟକ ନା କ'ଣ କ'ଣ କହିଲେ? ସେ କହିଲେ ତମେ କେମିତି ଖବର ପାଇଲ? ଆମ ନାଁ ସବୁ ସରପଞ୍ଚ ନାଁର ସବୁ ମିଛରେ ସବୁ କହିଲ, ଆଉ ସିଏ ତ ପଇସା ଉଠେଇ ନାହାନ୍ତି। ମୁଁ କହିନି ଆମେ ନେଟ୍ରେ କାଢ଼ିନୁ, ପୁରା ନେଟ୍ ମାନେ କ'ଣ? ଆଉ ସରପଞ୍ଚ ପଇସା ନେଇନି, ଏପର୍ଯ୍ୟନ୍ତ ଅଛି ପଇସା କେଉଁଠି ଅଛି ନା କେଉଁଠି? ଯେଉଁଠି ଅଛି ସେ ଦିଆ ହେଇଥାନ୍ତା। ତମେ ଯେମିତି କମ୍ପ୍ଲେନ୍ ଦେଲ ତମକୁ ଏଖାଣ ସହଜରେ ପଇସା ଦିଆ ହେବନି। ମାନେ ହଉ ନଦେବ ନାହିଁ, ଆମେ ଦେଖିବା ଚେଷ୍ଟା କରିବା କେମିତି ପଇସା ପାଇବା ଆଉ। ଏହା କହିକି ମୁଁ ବି ଧାମନଗରରୁ କାଲି ପଳେଇ ଆସିଲି। ଆପଣ ହଁ ଭିଡ଼ିଓକୁ ଲେଖିକି ସଚେତନତାର ଦରଖାସ୍ତ ଦେଇଛୁ, ସେ କିଛି ବୁଝିଲେନି, କିଛି ବୁଝିଲେନି। କହିଲେ ତଥାପି କହିଲେ ସେ ସରପଞ୍ଚ ସବୁ ଯାହା କରିବ ଆମେ କିଛି କରିପାରିବୁ। ଜିଲ୍ଲାପାଳ ଆପଣ କ'ଣ ସେଦିନ କହିଲେ? ତମେ ଯାହା ମୁଁ ଛାଡ଼ି ଦେଇସାରିଲିଣି, ଜିଲ୍ଲା ବିଡ଼ିଓ ତମ କଥା ବୁଝିଦେବେ, ଆଉ ତମେ ଆସିତେ ପଡ଼ିବନି, ଏ କଥା କହିଲେ। ଆମେ ଯାଇକି ଯୋଗାଯୋଗ କରିଥିଲୁ ଜିଲ୍ଲାପାଳର। ନାଇଁ ନାଇଁ ଆପଣ ଜିଲ୍ଲାପାଳ ଯେତେବେଳେ କହି ପଠେଇଲେ ଆପଣ ଯୋଗାଯୋଗ କାହାକୁ କରିଥିଲେ? ଆସି ତାପର ଦିନ ଯାଇକି କହିଥିଲେ ସରପଞ୍ଚକୁ ଭେଟିନୁ। ସରପଞ୍ଚ ମେଳା ବେଡ଼ ମୁହଁ କରିଦେଲା। ମୁଁ କହିନି ଇଏ ଭାଇ ବିଷାକ୍ତ ଲୋକ, ସେଇଟା ମେଳା ବେଡ଼ ମୁହଁ କରିଦେଲା। ମୁଁ ସେଠୁ ଗାଡ଼ି ଷ୍ଟାର୍ଟ କଲା ପଳେଇଲା। ସେଠୁ ମୁଁ ଆଇନି ତା ଖୁଡ଼ି କତି ଅଛି ସୁଇସାଇଡ଼ର ନା ପଞ୍ଚାୟତ ଅଫିସର, ତା ଖୁଡ଼ି କତିକି ଆଇନି। ଖୁଡ଼ି ଗଲା, ସିଏ ନେଇଗଲାଣି ପ୍ରଶାନ୍ତ ନାୟକ ତମ ଚେକ, ତମେ ଯା ଧାମନଗର। ସେଠିକି ଗଲି, ସେଠି ସୁଦ୍ଧା ଫେରିକି ଆଇନି ନିରୁପାୟ ଯାଇଥିଲି। ଆଜି ସୁଦ୍ଧା ଯାଇଥିଲି, ମୁଁ ସରପଞ୍ଚ ଅନେକ ଓକିଲ କହିଥିଲା ବୋଲି ଆଜି ଯାଇଥିଲି। ଭିଡ଼ିଓ ନାହିଁ, ଆଉ ଥାନା ଅଫିସର ୱାଇସି ସିଏ ବି ନାହିଁ। ଫେରିକି ପଳେଇନି, ଆସିକି ମୁଁ ହାଟ ଉପରେ ଥିଲି, ଆସିକି ଆପଣଙ୍କୁ ପହଞ୍ଚିନି ଆପଣଙ୍କ ଘର। ଶୁଣିଲେ ତ କ'ଣ କହୁଛନ୍ତି ଜଣେ 70 ବର୍ଷ ବୟସର ବୃଦ୍ଧ ଜଣକ? ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ବାଡ଼ ଏଠି ଫସଲ ଖାଇ ଆମେ କହିବା କାହାକୁ? ସରକାର ଦେଉଥିବା ଅନୁଦାନ କାହା ପାଇଁ? ଏହି ଗରିବ ଖଟିକିଆ ଦିନମଜୁରିଆଙ୍କ ପାଇଁ ନା ଏହି ଗରିବ ଖଟିକିଆ ଦିନମଜୁରିଆଙ୍କୁ ଲୁଟି ଶୋଷଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ? ବିଚାର ଆପଣମାନଙ୍କର। ଭଦ୍ରକରୁ ସୁହାନି ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।